ପକେଇଛନ୍ତି ଛି ମା କେଡ଼େ ସୁନ୍ଦର ଚିକ ଏଇଟା ମୋ ବେଗ ବହୁତ ଭଲ ମାନିବ ଘରକୁ ନେଇକି ସେଟା ହାତ ଲଗାନା ସେଟା କେତେ ଦାମ ଜାଣିଛୁ ନା? ଓହୋ ମା ଏଇଟା ଆପଣଙ୍କ ଘରେ କି ମୁଁ ଜାଣିନଥିଲି ଏଇଟା ମୀନା ବଜାରରେ ମିଳୁଛି 150 କି 200 ଟଙ୍କା ଦାମ ହେଇଥିବ କେତେ ଟଙ୍କା ଦେଇଥିବି କି ଏମିତି ସେଟା 150-200 ଟଙ୍କା ଜିନିଷ ନୁହେଁ ସେଟା ସୁନାର 1,00,000 ଟଙ୍କା ଦାମ ତୁ ଜାଣିଛୁ ନା? ମା ବଢ଼ିଆ ବେନିଟ ହେଇଛି ଏଟା ବି 110 ଟଙ୍କା ହେଇଥିବ କେତେ ଟଙ୍କା ହେଇଥିବ ବହୁତ ଭଲ ହେଇଛି ବା ମୁଁ ଏଇଟା ତ ଖାଲି ବୁଲି ଆସିବି ଆଉ ସେଟା ହାତ ମାରନା ସେଟା ଜାଣିଛୁ ନା ତୋରି ସବୁ ନଜର ପଡ଼ି ଯାଉଛି ନା ସବୁ ଜିନିଷ ଉପରେ ଓ ମୋ ସ୍ୱାମୀ କଣ ମତେ ଜମା ଦେଇଛନ୍ତି କି ଅଧିକ ଦେଖେଇ ହେଉଛନ୍ତି ମତେ ଏଇଟା ପସନ୍ଦ ନାହିଁ ଏଇଟା ବି ନେଇକି ଯିବେ ଆଜି ଏ ବୋଉଟା କୋଉଠି ଥିଲା କି ଜାଣେ ସବୁ ମୋରି ଜିନିଷକୁ ତାର ନଜର ଯାହା ଜିନିଷ ଅଛି ସବୁ ସେ ମୋରି ଜିନିଷକୁ ନଜର କରୁଛି କୋଉଠି ଥିଲା କି ଜାଣେ